ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ହେଉଛି ଆପଣଙ୍କ ଚ୍ୟାନେଲ। ଏତେ ଦିନ ପରେ ପୁଣି ଆଉ ଥରେ ବ୍ଲଗିଂ କଲି। ଆଉ ବ୍ଲଗିଂର ଷ୍ଟାର୍ଟ ହେଲା କେଉଁଠି? କ୍ଷୀରକୁ ନେଇକି ଆମ ଓମଫେଡ଼କୁ ଚାଲିଲି। ତାପରେ ଗଲି, ସବୁଆଡ଼େ ଟିକେ ଟିକେ ଦେଖେଇଦେଲି, ଆମ ବାଟରେ ଦେଖେଇଦେଲି। ତାପରେ ଯାଇକି ଆମ ଓମଫେଡ଼ ପାଖାପାଖି ହେଇଗଲି। ସାଇକେଲ କ୍ରିଙ୍ଗ କ୍ରିଙ୍ଗ ମାରିକି, ଜେଜଙ୍କୁ ସାଇଡ଼ ମାରିକି ଯାଇକି ପହଞ୍ଚିଗଲି କେଉଁଠି ନା ଓମଫେଡ଼ ପାଖରେ। ତାପରେ ଓମଫେଡ଼ରେ କ୍ଷୀର ଦେଇକି, ତାର ଟିକେଟ୍ ନେଇକି, ଆମ ଖାଲି ଡ୍ରାଇଭର ରଖିକି ଚାଲିଲି ପୁଣି ଘରକୁ। ଘରକୁ ଆସିକି ପୁଣି 4ଟା ବେଳେ ପ୍ଲାନିଂ ହେଲା କେଉଁଠି ଗୋଟେ ଯିବାକୁ। କେଉଁଠିକି ସେଇଟା ଗୋଟେ ସରପ୍ରାଇଜ୍ ଅଛି, ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ତାପରେ ସୂର୍ଯ୍ୟ ଦେବତାଙ୍କର ଟିକେ ତପ କମିଥିଲା, ସେଥିପାଇଁକା ସାଇକେଲ ଚଲେଇକି ଯିବାକୁ ଟିକେ ମଜା ଲାଗୁଥିଲା। ନହେଲେ ନାହିଁ, ଖରା ଆଳିଆ ତ ମରିଯାଇଥାନ୍ତା ମଣିଷ। ଏବେ ଶିବ ମନ୍ଦିରରେ ଓହ୍ଲେଇକି ଓମ୍ ନମଃ ଶିବାୟ କରିକି ପୁଣି ଚାଲିଲି କେଉଁଠି, ମୋ ଗନ୍ତବ୍ୟ ସ୍ଥଳକୁ। ଆଉ ଗଲାବେଳେ ଗୋଟେ ଗୋଆ ବିଚ୍ର ଭଳିଆ ସବୁ ଲାଗିଥିଲା, କ'ଣ ନଡ଼ିଆ ଗଛ। ଆଉ ତାପରେ ଏଇଠୁ ମୁଁ ଟିକେ ଟିକେ କ୍ଲୁ ଦେଇ ଦେଉଛି କି ମୁଁ କେଉଁଠିକି ଯାଉଛି। ତାପରେ ନଈ ଫଇ ପାର କରିକି, ଆମର ଏଇଟା ହେଉଛି ଚନ୍ଦନ ପୋଖରୀ, ଆଉ ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥ ଚାପ ଖେଳନ୍ତି। ଆଉ ଏବେ ଆପଣମାନଙ୍କୁ ଜଣା ପଡ଼ିଯାଇଥିବ କି ଆମେ ଯାଉଛୁ ଜିଗିନପୁର, ଯେଉଁଟାକି ଜଗନ୍ନାଥଙ୍କ ପୀଠ। ଆଉ ଏଇଟା ହେଉଛି ବଡ଼ଦାଣ୍ଡ। ଆଉ ବଡ଼ଦାଣ୍ଡ ଦେଇକି ଗଲି ଆମ ଜଗାକୁ ଦର୍ଶନ କରିବାକୁ। ତାପରେ ଦ୍ୱାର ଆଗରେ ଯାଇକି ଟିକେ ଦ୍ୱାରର ଫଟୋଟା ନେଇକି, ଓମ୍କୁ ଗାଇକି ପୁଣି ଭିତରକୁ ଚାଲିଲି। ତାପରେ ଗଲାବେଳକୁ ଦେଖିଲା ବେଳକୁ ପହଡ଼ ଖୋଲା ଅଛି, କିନ୍ତୁ ଭିତର କବାଟଟା ଟିକେ ବନ୍ଦ ଅଛି। ତାପରେ ଚାରିଆଡ଼ ଟିକେ ହେବାଲେଇ ଦେଲି। ତାପରେ ଚାଲିଲି କେଉଁଠିକି ନା ଜଗନ୍ନାଥଙ୍କ ପାଖକୁ। ଆଉ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଠାକୁରାଣୀ ସମସ୍ତେ ଏଇଠି ବସିଥିଲେ। ତାପରେ ସେଠୁ ମୁଣ୍ଡିଆ ହରିକା ପକାଇକି ଗଲି ବେଢ଼ା ବୁଲିବାକୁ। ବେଢ଼ା ବୁଲି ସାରିକି ପୁରା ମନ୍ଦିରର ଭ୍ୟୁ ଦେଖାଇଲି। ତାପରେ ଚକ୍ର ଉପରେ ପତାକା। ଆଉ ଏଠି ଆସିଲି ମା ଲକ୍ଷ୍ମୀଙ୍କ ପାଖକୁ। ଆଉ ଏଠି ବି ପହଡ଼ ପଡ଼ିଥିଲା, ଆଉ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଦେଲି। ପୁଣି ଚାଲିଲି ବେଢ଼ାରେ। ଆଉ ଏଇଟା ହେଉଛି ଇଗିନପୁର ଜଗନ୍ନାଥ ମନ୍ଦିର। ଆଉ ମୋ ମା ଘରିକା କୁହନ୍ତି କି ଓଡ଼ିଶାରେ ଏଇଟା 3 ନମ୍ବର ବଡ଼ ମନ୍ଦିର, ମା ଘରିକା କୁହନ୍ତି। ମୁଁ ଆଉ କହିପାରିବିନି, ମୁଁ ଆଉ ବିଷୟରେ ଏତେ ଆଉ ଷ୍ଟଡ଼ି କରିନି। ଷ୍ଟଡ଼ି କଲେ ଆଉ କେଉଁ ଭିଡ଼ିଓରେ କହିଦେବି। ତାପରେ ବୁଲିବାଲିଲି। ଏପଟେ କେଉଁ ମନ୍ଦିର ଥିଲା, ମୁଁ ଆଉ ସେପଟକୁ ଏତେ ଗଲିନି, ଖାଲି ଫଟୋ ଟିକେ ଦେଖାଇ ଦେଇ ପଳେଇ ଆସିଲି। ତାପରେ ଗଲି ଏଇଠି ବସିଥିବା ଶିବ ମନ୍ଦିର ପାଖକୁ। ଇଏ ସବୁ ଦେଖାଉଛି ମୁଁ ସବୁ କଳାକୃତି, ଯେଉଁଟାକି ବହୁତ ବର୍ଷ ପୁରୁଣାରେ ତିଆରି ହେଇଛି। ତାପରେ ଏଠି ବି ସିସିଟିଭି କ୍ୟାମେରା ହେରିକା ଲାଗିଥିଲା। ତାପରେ ପହଞ୍ଚିଗଲି ଆମର ଦେବଙ୍କର ଦେବ ମହାଦେବଙ୍କ ପାଖରେ। ଆଉ ଯାଇକି ତାଙ୍କର ବି ଟିକେ ଫଟୋ ଉଠେଇଦେଲି। ସେଠି ନମସ୍କାର ପକାଇକି, ଓମ୍ ନମ ଶିବାୟ କହିକି ଚାଲିଲି କୁଆଡ଼େ ନା ପଦାକୁ। ବଜାର ଯାଇକି ଗୋଟେ ଭିଡ଼ିଓ ନେଇଗଲି ପୁରା ମନ୍ଦିରର। ଆଉ ସନସେଟ୍ ବେଳେ କୋଉଳିଆ ଭିଡ଼ିଓ ପୁରା ଦେଖାହେଉଛି, ଆପଣମାନେ ଟିକେ ଦେଖିପାରନ୍ତୁ। ଆପଣମାନେ ଭ୍ୟୁର ମଜା ନିଅନ୍ତୁ। ମୁଁ ଏବେ ପୁଣି ଆଉ କିଛି ସମୟ ପରେ ପୁଣି ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ତାପରେ ପୁଣି ପଦାକୁ ପଳେଇ ଆଇଲି। ଏଠୁ ପୁଣି ଆଉ ଥରେ ଟିକେ ଭ୍ୟୁ ନେଇଗଲି। ଯେତେ ଦେଖିଲେ ବି ମନ ପୂର୍ଣ୍ଣ ଥିଲା, ଏଇଭଳିଆ ଭ୍ୟୁ ଥିଲା। ଆଉ ସନସେଟ୍ ବେଳେ ଇଏ ଆହୁରି ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ମନ୍ଦିରର ପଛ ବେଢ଼ା। ଆଉ ମୁଁ ପଛ ବେଢ଼ା ଦେଇକି ଘରକୁ ଚାଲିଲି। ତାପରେ ଯାଇକି ଟିକେ ମେଡ଼ିସିନ କିଣିବାର ଥିଲା, ମେଡ଼ିସିନ ଦୋକାନ ପହଞ୍ଚିଗଲି। ମେଡ଼ିସିନ ତାଙ୍କୁ କହିଲି, ସେ ଟିକେ ଖୋଜାଖୋଜି କଲେ। ମୁଁ କିନ୍ତୁ ଭିଡ଼ିଓଟାକୁ ତଳକୁ କରିଦେଇଥିଲି, ଏକଥା ମୁଁ ଜାଣିପାରିଲିନି। ଯେତେବେଳେ ଭିଡ଼ିଓ ଦେଖିଲି ସେତେବେଳେ ଯାଇ ଜାଣିଲି। ତାପରେ ମୁଁ ମୋ ମେଡ଼ିସିନ ଖୋଜାଖୋଜି କଲେ, ପାଇ ବି ଗଲେ। ପାଇକି ତା ପ୍ରାଇସ୍ ଟ୍ୟାଗ୍ ବି ଖୋଜୁଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଖୋଜ। ଖୋଜି ସାରିକି ମେଡ଼ିସିନଟା ନେଇକି ଘରକୁ ଆଇଲି। ତାପରେ ଏ ଯେଉଁ ବାଟରେ ଯାଉଛି, ପାଖାପାଖି 4-5 ବର୍ଷ ପରେ ଏ ବାଟରେ ଯାଉଛି। ଆଉ ଏ ବାଟରେ ବହୁତ ରେୟାର ଯାଆନ୍ତି, କାହିଁକିନା ଏଠି ଗୋଟେ ମଶାଣି ଥିଲା। କିନ୍ତୁ ମୁଁ ହାରିବା ପିଲା ନୁହେଁ, ମୁଁ ଚାଲିଲି। ଯେଉଁ ବାଟରେ ବହୁତ କମ୍ ଲୋକ ଯାଆନ୍ତି, ମୁଁ ଟିକେ ଯିବାକୁ ପସନ୍ଦ କରେ। ଆଉ ଅବଡ଼ା ଖାବଡ଼ା ରାସ୍ତା ବି ଭଲ ଲାଗେ। ଆଉ ଏଠି ସୂର୍ଯ୍ୟ ଦେବତା ବାଏ ବାଏ କରି ଯାଉଛନ୍ତି, ମୁଁ ବି ତାଙ୍କୁ ଟିକେ ବାଏ ବାଏ କରିଦେଲି। ତାପରେ ଏ ରାସ୍ତାରେ ଗଲାବେଳେ ମୋର ବି ଟିକେ ଭଲ ସେ ମନ ନଥିଲା। ପାଖ ଆଖ ଲୋକମାନଙ୍କୁ ପଚାରିକି ଆସିଲି। ଆଉ ଏ ରାସ୍ତା ଭିତରେ ଗୋଟେ ଗାଁ ବସାଇଲାଣି 5-6 ବର୍ଷ ଭିତରେ, ମୁଁ ବି ଦେଖିକି ଆଶ୍ଚର୍ଯ୍ୟ। ତାପରେ ଆସିକି ଦାଦାଙ୍କ ଦୋକାନରେ ପହଞ୍ଚିଲି। ଦାଦା ତାଙ୍କର କାମ ହେରିକା କରୁଥିଲେ। ତାପରେ ଦାଦାଙ୍କ ଦୋକାନରେ କାମ ସାରିକି ଚାଲିଲି କେଉଁଠି ନା ଘରକୁ। ଆଜି ପାଇଁକା ତ ଏତିକି, ପୁଣି ଦେଖା ହେବା କାଲି। Do like, share and subscribe and stay tune with Abhi. ଆଉ ନିଶ୍ଚୟ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେଇଥିବେ।